ଭାରତୀୟ ଅର୍ଥନୀତି ପାଇଁ ଖୁସି ଖବର। ମହାମାରୀ ଜନିତ ମାନ୍ଦାବସ୍ଥା ସତ୍ତ୍ୱେ ସୁଧୁରୁଛି ଭାରତୀୟ ଅର୍ଥନୀତି। ଅର୍ଥନୈତିକ ଅବସ୍ଥା ଫେରିଛି ପ୍ରି କୋଭିଡ୍ ସ୍ତରକୁ। ଆର୍ବିଆଇର ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇଛି। କ୍ରିସିଲ୍ ରିସର୍ଚ୍ଚ ଫାଇନାନ୍ସିଆଲ କଣ୍ଡିସନ ଇଣ୍ଡେକ୍ସରୁ ଜଣାପଡ଼ିଛି ଏହି ତଥ୍ୟ। କୋଭିଡ୍ 19 ମହାମାରୀ ଯୋଗୁଁ ବିଶ୍ୱର ଅନେକ ବଡ଼ ଦେଶଗୁଡ଼ିକ ଅର୍ଥନୈତିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଭାରତର ସ୍ଥିତି କିନ୍ତୁ ସୁଧୁରିବାରେ ଲାଗିଛି। ପ୍ରି କୋଭିଡ୍ ଅବସ୍ଥାକୁ ଫେରିଛି ଭାରତୀୟ ଅର୍ଥନୀତି। ଏହାର ଅର୍ଥ ଦେଶରେ କୋଭିଡ୍ ମହାମାରୀ ସଂକ୍ରମଣ ଜନିତ କଟକଣା ଲାଗୁ ହେବା ପୂର୍ବରୁ ଭାରତୀୟ ଅର୍ଥନୀତି ଯେଉଁ ଅବସ୍ଥାରେ ଥିଲା ପୁଣି ସେହି ଅବସ୍ଥାକୁ ଫେରି ଆସିଛି। କ୍ରିସିଲ୍ ରିସର୍ଚ୍ଚର ଫାଇନାନ୍ସିଆଲ କଣ୍ଡିସନ ଇଣ୍ଡେକ୍ସରୁ ଜଣାପଡ଼ିଛି ଏହି ତଥ୍ୟ। ଏହି ଅର୍ଥନୈତିକ ସୁଧାର ପାଇଁ ଶ୍ରେୟ ଦିଆଯାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କକୁ, କାରଣ ଆର୍ବିଆଇର ବିଭିନ୍ନ ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ପୁଣି ଟ୍ରାକକୁ ଫେରିପାରିଛି ଅର୍ଥନୀତି। ଜଗତୀକରଣ ତଥା ଉଦାରୀକରଣ ସମୟରେ ଗୋଟିଏ ଦେଶର ଅର୍ଥନୈତିକ ଅବସ୍ଥା ଅନ୍ୟ ଦେଶଗୁଡ଼ିକ ଉପରେ ନିର୍ଭରଶୀଳ, ସେଥିପାଇଁ ଆର୍ବିଆଇ ପକ୍ଷରୁ ଅନ୍ୟ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସହିତ ସମନ୍ୱୟ ରଖିବାକୁ ଉଦ୍ୟମ କରାଯାଇଛି, ଯାହା ଦେଶର ଅର୍ଥନୀତିକୁ ପ୍ରୋତ୍ସାହିତ କରିପାରିଛି। ବିଶ୍ୱ ଅର୍ଥନୀତି ବା ଗ୍ଲୋବାଲ ଇକୋନୋମିକ୍ସକୁ ପ୍ରୋତ୍ସାହନ ଦେବା ଭଳି ଗ୍ରହଣ କରାଯାଇଛି ମନିଟାରୀ ପଲିସି। ଆର୍ବିଆଇର ପଦକ୍ଷେପ ଯୋଗୁଁ ଭାରତୀୟ ଅର୍ଥନୀତି ଉପରେ ପଡ଼ିଥିବା ସ୍ୱଳ୍ପକାଳୀନ ଚାପ କମ୍ ହୋଇଛି। ପଲିସି ରେଟ୍ ହ୍ରାସ, ବଜାରରେ ଅଧିକ ନଗଦ ପ୍ରବେଶ ଏବଂ ବିଭିନ୍ନ ପ୍ରକାର ନିବେଶ, ବିଦେଶୀ ମୁଦ୍ରା ପ୍ରବାହ ବୃଦ୍ଧି ଦେଶର ଆର୍ଥିକ ସ୍ଥିତିକୁ ଉନ୍ନତ ସ୍ତରକୁ ଆଣିବାରେ ସହାୟକ ହୋଇପାରିଛି। ଆର୍ବିଆଇର ଆର୍ଥିକ ସ୍ଥିତିକୁ ସୁଗମ କରିବା ପାଇଁ ଯେକୌଣସି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏହାର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା ଏବଂ କ୍ରିୟାନ୍ୱୟନ ଉପଯୋଗୀ ସାବ୍ୟସ୍ତ ହୋଇପାରିଛି। କୋଭିଡ୍ ସଂକ୍ରମଣ ପରେ ପରେ ଆର୍ବିଆଇ ରେପୋ ରେଟ୍କୁ 115 ବେସିକ୍ ପଏଣ୍ଟ ଏବଂ ରିଭର୍ସ ରେପୋ ରେଟ୍କୁ 155 ବେସିକ୍ ପଏଣ୍ଟ ହ୍ରାସ କରିଛି। ଗତ ଆର୍ଥିକ ବର୍ଷରେ 0.9 ଲକ୍ଷ କୋଟି ଟଙ୍କାର ସରକାରୀ ସିକ୍ୟୁରିଟି କ୍ରୟ କରାଯାଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ଏହା 1.9 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହିସବୁ ପଦକ୍ଷେପ ଯୋଗୁଁ ସୁଧ ହାର ଉପରେ ସୁପ୍ରଭାବ ପଡ଼ିଛି ବୋଲି କ୍ରିସିଲ୍ ଇଣ୍ଡେକ୍ସରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।